ଇଏଟା ନଗେଇଲ ନା ତା ମେସିନ୍ ଇଏ କଣ ଟ୍ୟାପ୍ ନଗେଇଲ ନା କାଇଁ ବସ୍ତା ଫସ୍ତା ତ ଦେଇନୁ କି ପକେଇବୁ ବସ୍ତା ଖଣ୍ଡେ ପକା ବେଶୀ ଉଞ୍ଚା ହେଇଯିବନି ଡବଲ ବସେ ନା ତାକୁ ଛାଡ଼ ସେ ଧୁଆ ଯିବ ଯାହା ତଳକୁ ତମର ସେ ପଛ ପଟକୁ ଯାଉଥିବେ ପୂର୍ବ ପଟକୁ ମୁଠେ ଯିବେନି चुल्हे जा देवी से और बोल दे हाँ हाँ ना ना मु टेप बंद कर मेसीन
ଯୋଉ ଇଏଟା ବନ୍ଦ କରୁଛି କ'ଣ ପାୱାରଟା। ହଁ ତାପରେ ହଁ ପଡ଼ିକି ଆଉ କିଛି ଇଏକୁ ପଡ଼ିବ।